ଚାକିରି କରିବା କେତେ ମିଳିବେ ନହେଲେ ମିଳିବେ ନାହିଁ ଆଉ କଳା ଥାଉ ଗୋରା ଥାଉ ଦେଖିବେନି କାମ ମୁଁ ଆଉ ଦେଖିବିନି କାମ କରି କେତେ ଟଙ୍କା ବୁଲୁଛନ୍ତି ବଜାରେ ଟଙ୍କା ନଥିଲେ ଭାଇ କାହାକୁ କିଏ ବଜାରେ ଚାକିରି କରିଲେ ବାବୁ ମିଳିବେ କେତେ ଝିଅ କଳା ଥାଉ ଗୋରା ଥାଉ ଚାକିରି କରିଲେ ମିଳିବେ ନହେଲେ ମିଳିବେ ନାହିଁ ଘୋରା ଥାଉ କି କଳା ଥାଉ ତା ମୁହଁକୁ ଆଉ ଦେଖିବେନି ଯାହା ପାଖରେ ଚାକିରି ଅଛି ତା ପାଖରେ ହିଁ ମାରିଯିବ କାମ କରି କେତେ ଟଙ୍କା ବୁଲୁଛନ୍ତି ବଜାରେ ଟଙ୍କା ନଥିଲେ ଭାଇ କାହାକୁ କିଏ ବଜାରେ ତା ପାଖରେ ଟଙ୍କା ଅଛି ତା ପାଖରେ ଏ ଝିଅ ମାନେ ମାରିଯିବ କାମ କରି ଟଙ୍କା ପାଇକି ନାହାନ୍ତି ଝିଅ ସୁନ୍ଦର ନୁହଁ କି ଆଗେ ଦେଖି ବୁଲନ୍ତି ମୁହଁ ଆମେ କହିଲ ଭାଇନା ସୁନ୍ଦର ନୁହଁ କି ଆମକୁ ଦେଖି କଣ ମୁହଁ ବଢି ଦେଇଛୁ ଯେ କାମ କରି ଟଙ୍କା ପାଇକି ନାହାନ୍ତି ଝିଅ ସୁନ୍ଦର ନୁହଁ କି ଆଗେ ଦେଖି ବୁଲନ୍ତି ମୁହଁ କଳା ପଡ଼ିଛି ମୁହଁ ମୋର ମାଖିବି ଏଥର ପାଉଡର ଗାଡ଼ି ପଡ଼ିବି ଚଷମା ପିନ୍ଧିରେ ହୀରା ପରି ଏଥର ମୁଁ ସଜାଇ ହେବି ଯଦି ମୌକା ଛାଡ଼ିବି ସଲମାନ ଖାନ ପରି ହେବି କେତେ ଦିନଟା ଗଲେ ମୁଁ ବୁଢ଼ାଟେ ହେବି କେତେ ଦିନଟା ଗଲେ ମୁଁ ବୁଢ଼ାଟେ ହେବି अरे वो कौन आसिला अरे এটা নয়া নাম্বারটা কোনি ও যে বেটা ওটিকে রিসিভ করো হ্যালো হ্যালো কে কইতে লাগে কো জানি পারলিনি হ্যাঁ কে হ্যাঁ চন্দন কই চন্দন তো জানি নাকি হ্যাঁ नंबर पुणी किए देला से टेबल देला ना कौन और कौन है कौन हाँ हम गाँव कष्ट के मुझे तो तुमको देखी